ଚିଠିର ସତ୍ୟତାକୁ ମୁଁ ଏବେ ଏଇଠି ପ୍ରମାଣିତ କରୁଛି। ଠିକ ଅଛି, ତମେ ଯଦି ସେ ଚିଠିର ସତ୍ୟତାକୁ ଏବେ ଏଇଠି ପ୍ରମାଣ କରିଦବ ତାହେଲେ ମୁଁ ତମ ଦେହ ଛୁଞ୍ଚି ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଛି। ଯୁକ୍ତିତର୍କ କରୁନ, ଯୁକ୍ତିତର୍କ କଲେ ସ୍ୱାମୀଙ୍କର ସମ୍ପର୍କ କଟିଯାଏ। ପିଲାଦିନେ ଘରେ ଗୋଟେ ଚାକର ପୁଅ ଭାବରେ ବଢି ଆସିବା, ଆଉ ବଡ଼ ହେଲା ପରେ ମାଉସୀ ମୋତେ ପୁଅ ବୋଲି ଗ୍ରହଣ କରିବା, ଏସବୁ ତ ଥିଲା ଭାବପ୍ରବଣ ସମ୍ପର୍କ। ପ୍ରକୃତ ସମ୍ପର୍କ ହଉଛି ମାଲିକ ଚାକର, ଚାକର ଭୁଲ କଲେ ମାଲିକକୁ ମରଣ କରିବା ତା ପ୍ରାପ୍ୟ। ତମେ ଯୁକ୍ତିତର୍କ କରି ସ୍ୱାମୀଙ୍କର ସମ୍ପର୍କକୁ କାହିଁକି ତିକ୍ତ କରିଦେଉଛ? ଆଜି ଜୟ ତମ ଝିଅର ବାପ ଖବର କଥା ଜଣେଇଦେଲେ, ଆଉ ତମେ ବିଚାର କରିବା ପାଇଁ ଚାଲି ଆସିଲ।
କରିବି ମୁଁ କାହିଁକି ସତ୍ୟ ବୃଦ୍ଧ ତୁମ ଅପରାଧ କରିଛନ୍ତି ସେମିତି କହ ଏମିତି ମଧାର ଶୋଭନୀୟ ନୁହଁ ଅଭିଯୋଗ ମୋ ଉପରେ ଆଉ ଅପରାଧୀ ସଜେଇ ତୁ ମୋତେ ଦଣ୍ଡ ବି ଦେଇସାରିଲୁ ଯଦି ଆଉ କିଛି ଦଣ୍ଡ ଦେବାର ଅଛି ମୋତେ ଦେ ହେଲେ ତୁ ତୋ ଶ୍ୱଶୁରକୁ ସେମିତି କହ ନାରୀ ନାଏ ମୋତେ ବିଶ୍ୱାସ କର
ନେଇ ମୋ ପାଇଁ ଦେବି ମୁଁ ତାଙ୍କ ଦାସ ଏହି ସମ୍ପର୍କ ନେଇ ଆମେ ଆଉ ସେଦିନର ଘଟଣା ପାଇଁ ତୁ ଯଦି ମୋତେ ଘୃଣା କରୁଛୁ ଯେତେ ଘୃଣା ମୋ ଉପରେ ଅଧାରିଦେ ଯେତେ କରୁଛୁ ଘୃଣା ମୋ ଉପରେ ଅଧାରିଦେ ହେଲେ ଦେଇକି ତୁ କର କରିଦେ ନା ଆଚ୍ଛା ତୁ ଯଦି ଏତେ ବିଶ୍ୱାସ ସେଦିନ ତାହେଲେ କ'ଣ ପାଇଁ ମୋ ସ୍ତ୍ରୀକୁ ପ୍ରଶ୍ରୟ ଦେଉଛୁ କ'ଣ ପାଇଁ ବାହାର କଥା ତୋ ଘରକୁ ମୋ ଘରୁ ହଁ ମାନୁଛି ମାନୁଛି ସେଟା ମୁଁ ଭୁଲ କରିଛି ଆମ ଭୁଲ ପାଇଁ ତୁ ଯୋଉ ଦଣ୍ଡ ଦେବ ମୁଁ ସବୁ କଥା ପାଖରେ ରାମକୁ ତମେ ଦଣ୍ଡ ଦେଇପାର ତାକୁ ଦୋଷୀ କରି ପିଟି ପିଟି ତା ପିଠିରୁ ଚମଡ଼ା ଉତ୍ତର ଦେଇପାର କିନ୍ତୁ ରାମ ଯେ ଅପରାଧୀ ମୁଁ କେବେ ବି ଗ୍ରହଣ କରିବିନି କି ମୋ ଝିଅ ଚରିତ୍ର ହେଲା ଜଗନ୍ନାଥଙ୍କର ଦଣ୍ଡା ତୁଳୁଛି କିଏ ବି କହିଲେ ମୁଁ କେବେ ବିଶ୍ୱାସ କରିବିନି କାହିଁକିନା ସେ ଦୁଇ ଜଣଙ୍କର ଭଲ ସମ୍ପର୍କ ବର୍ଷ ବର୍ଷ ଧରି ମୁଁ ମୋ ଘରେ ନିଜ ଆଖିରେ ଦେଖିଛି ପବିତ୍ର ସମ୍ପର୍କର ପ୍ରମାଣ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ କିନ୍ତୁ କେମିତି ମାନେ ଏତେ ସବୁ ଘଟିବା ପରେ ଯଦି ରାଧିକା ମୋ ସ୍ତ୍ରୀର ସ୍ୱୀକୃତି ଏ ଘରେ ରହିବ ତାହେଲେ ରାମ ଏ ଘରେ ରହିପାରିବ ମୁଁ ତ ସେଇଆ ଚାହୁଁଛି ଯେତେ ଶୀଘ୍ର ମୋତେ ଦଣ୍ଡ ଦେବ ସେତେ ଶୀଘ୍ର ମୁଁ ଏ ଘରେ ଛାଡ଼ିଥାଏ ଆଉ ତ ଦେଇଛେ ପବିତ୍ର ତାର ପ୍ରମାଣ ତ ଦେଇ ତୁ ଦବା ପାଦରୁ ଜୋତା ଖୋଲି ତମେ ରାମକୁ ପିଟି ରାମକୁ ପିଟି ପିଟି ତମେ ଘରୁ ବାହାର କରିବ ତାହେଲେ ତମ ବାପାଙ୍କ ସହିତ ତମେ ତମ ଘରକୁ ଯାଇ ତମ ଭଳି ସ୍ତ୍ରୀର ମୋର କୌଣସି ଆବଶ୍ୟକତା ଝିଅ ଅବିବାହିତ ଥାଏ ଝିଅ ଭାଇ ବୋ ହେଇସାରିବା ପରେ ତାକୁ ବୁଝେଇବା କି ପରାମର୍ଶ ଦେବାର ଅର୍ଥ
지역구 산산 경기하는 어쩌나 보니 더리 받고 왜? 어쩌다 보니 뭐 지역구 못 생긴 거 경기하는 거네 더리니. 제일 좋은 리스마들은 뭐 뭔가도 사대를 그러는 거니. 이제 범인들 내려 버리지 않네. 애니 선사라 거루. 이 점인들 내려 버리지 않네. 뭐 거르고 버리냐고. 뭐 바이 서무 서만어. 서무 서만어 뭐 바이. 아오. 앞으로 하수들이 나갈 거야 어떨까 나이. 자 리스마 나갈 거다 생각하면. 리스마는 설마 바이 내 메스터 갈기. 세트로 세트 두껑을 먹어버리고 뭐? 이 걸어놈이 뭔데 하려고 멋을 아우치지? 어메 라몬꺼 줬다가 그걸 삐고 나한테 와방 쓰려고 걸어보자니 뭐가 와방 쓰려고 걸어줘야지 헬레몬 라몬 밟고 깨베베 줬다가 그 힘을 아니 걸어놈이 너밖에 뭐하냐고 라몬 빨리 나도 애베 애 못다해 애 걸어 와서 너가 세상에 니가 못해야 된다 아니 그렇지 너무 소리 너무나 소리 뭔 파이에 그렇게 배우고 헌티어 애들이 어며 바라꾸어 이렇게 학교에 빗띠로 먹고 먹을 거겠지 아직 빗띠고 먹으러 갔거니 먹을 거로 떨때 죽기 많이 넘쳐가니 야 뭐해 빗도 안 돼 빗띠 빗띠 못하는 게 안 돼 이렇게 학교에 빗띠고 기나비까 바라다니 학교에 빗띠 빗띠 바꿔라 빗띠 빗도 안 돼 Yeah, I'm gonna be so good.